ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗମା ପୂର୍ଣ୍ଣିମା ପର୍ବ ମଧ୍ୟ ଏହି ଶୁଭବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସୁରକ୍ଷା କେମିତି ମିଳିବ ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରତି ଦେଉଛି। ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ ଆଉ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ସେଥିପାଇଁ ମଧ୍ୟ ମୁଁ ସୁଭଦ୍ରା ଯୋଜନାରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଯୋଜନା କରିଛି, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହୋଇଛି, ଏ ପରିବର୍ତ୍ତନରେ ସମସ୍ତ ଭଉଣୀମାନେ ସୁରକ୍ଷାରେ ରହିବା ସହିତ ମୋର ଓଡ଼ିଶାବାସୀ ସମସ୍ତେ ସୁଖରେ ରହନ୍ତୁ ଏବଂ ସୁରକ୍ଷାରେ ରହନ୍ତୁ, ଭଲରେ ରହନ୍ତୁ ଏ ଶୁଭେଚ୍ଛା କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାର ସର୍ବମଙ୍ଗଳ ହେଉ ଏବଂ ସମସ୍ତେ ଭଲରେ ସୁଖରେ ରହନ୍ତୁ ଏବଂ ବିଶେଷ କରିକି ସମସ୍ତ ମୋର ସୁଭଦ୍ରା ଭଉଣୀମାନେ ଭଲରେ ରହନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।